ତତେ ଭୁଲିବା ପାଇଁ କିଛି ଘଣ୍ଟାର ଆବଶ୍ୟକତା ନାହିଁ। ଆଜିଠୁ ତତେ ମୁଁ ତ୍ୟାଗ କରିଦଉଛି। ଏଇ ସାଙ୍ଗେ ସାଙ୍ଗେ ତତେ ଗୋଟେ ପ୍ରଶ୍ନ ରଖୁଛି, ବାସ୍, ତା ପରଦିନଠୁ ତୁ ଯାହା ବି କରୁଛୁ ନା କର, ସେଥିରେ ମୋର କିଛି ଆପତ୍ତି ନାହିଁ। ଯୋଉ ଶରୀର ପାଇଁ ତୁ ଗର୍ବ କରୁଛୁ, ଥରେ ନିରୋଳାରେ ବସି ଭାବ, ସେ ଶରୀର ତୋ ପାଖରେ କେତେ ଦିନ ରହିଥିବ? ଯୋଉ ଯୌବନ ପାଇଁ ତୁ ଏତେ ସୁନ୍ଦରୀ ଭାବୁଛୁ ନା, ସେ ସୁନ୍ଦରତା ଗୋଟେ ଛୁଆ ପାଇଁ ରହିଥିବ। ଯୋଉ ଧନକୁ ତୁ ଲୋଭ କରୁଛୁ ନା, ମଲା ବେଳେ 100 150 ଟଙ୍କିଆ ଧଳା ଲୁଗା ଖଣ୍ଡେ ତୋ ସାଥିରେ ଯିବ, ଆଉ କିଛି ବି ଯିବନି। କଣ ଏସବୁ ମିଛ? ଯଦି ଏସବୁ ସତ, ତାହେଲେ ଗୋଟେ ଗରିବ ପିଲା ଗୋଟେ ଧନୀ ପିଲା ମଧ୍ୟରେ ଫରକ କାହିଁକି ରଖୁଛୁ? ଗରିବ ସବୁବେଳେ ସମ୍ମାନରେ ଥାଏ, ଧନୀ ସବୁବେଳେ ବେହିମାନରେ ଥାଏ। ଜୀବନରେ ଏ ଗୋଟେ କଥା ନିଶ୍ଚୟ ମନେ ରଖିବୁ, ଭାତ ଥାଳିକି ଗୋଇଠା ମାରିକି ଯାଇଛୁ ମାନେ ସବୁବେଳେ ସେମିତି ପସ୍ତଉଥିବୁ। ଅନେକ ଲୋକ କୁହନ୍ତି ଧନ ଜନ ଯୌବନ ଅଳ୍ପ ଦିନ ପାଇଁ। କହିବାର ମାନେ କଣ ବୁଝିପାରୁଛୁ ନା? ତ ବରକୁ 60, ତତେ 24। ତୁ ସୁଖ ଭୋଗିବୁ କି ଦୁଃଖ ଭୋଗିବୁ ଏବେ ତୁ ବୁଝିପାରୁଥିବୁ। କେତେ ଦିନ ପଇସାର ଅଧିକାରୀ ହେଇ ଚଳିବୁ? ପଇସା କେବେ ସ୍ୱର୍ଗକୁ ନେଇନି। ନିଜର କର୍ମ, ହସ ଖୁସି ମଣିଷକୁ ସ୍ୱର୍ଗକୁ ନେଇଥାଏ।